ଆଜି ଗଛ ଲଗାଇ 2 ଦିନ ପରେ ଫଳର ଆଶା କରିବା ଏଇଟା କ'ଣ ସମ୍ଭବ କି? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ କିଛି ଏମିତି ବି ଭାଇମାନେ ଅଛନ୍ତି ଫିଟନେସ୍ ୱାର୍କଆଉଟ୍ ପ୍ରତି ସେମାନଙ୍କର ଆଗ୍ରହ ତ ଅଛି, କିନ୍ତୁ ସେମାନେ ଭାବନ୍ତି ମୋର 6 ଦିନ 7 ଦିନ ଭିତରେ ମୋର ବଡ଼ି ଫିଟନେସ୍ ହେଇଯାଉ, ମୋ ବଡ଼ି ସ୍ମାର୍ଟ ଏବଂ ଆଟ୍ରାକ୍ଟିଭ ଦେଖାଯାଉ, କିନ୍ତୁ ଏହା ତ ସମ୍ଭବ ନୁହେଁ। ତ ପ୍ରତ୍ୟେକ କାର୍ଯ୍ୟର ପଛରେ ଗୋଟେ ସମୟ ସୀମା ଥାଏ। ଠିକ୍ ସେମିତି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସକାଳେ ଆସି ମର୍ଣ୍ଣିଂ ୱାକ୍ କରି ନିଜ ଦେହକୁ ଷ୍ଟ୍ରଙ୍ଗ ଏବଂ ମଜବୁତ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ଶରୀର ଆଟ୍ରାକ୍ଟିଭ ଆଉ ଆକ୍ଟିଭ ଦେଖାଯିବ। ତା ସହିତ ଆପଣ ବହୁତ ସ୍ମାର୍ଟ ମଧ୍ୟ ଦେଖାଯିବେ। ତ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ଏମିତି ଘରେ ବସିଥାଇ କହିଲେ ଚିନ୍ତା କଲେ ତ କିଛି ହେବନି। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।